ନମସ୍କାର ସାଙ୍ଗମାନେ, ମୁଁ ପିୟୁଷ। ଆଜି ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ଆମ ଟାଙ୍କିରେ କିଛି ଚିଙ୍ଗୁଡ଼ି ମାଛ ରହିଯାଇଥିଲେ। ସେମାନେ ଆମେ ଯେତେବେଳେ ଟାଙ୍କି ଶୁଖେଇଲୁ, ଟାଙ୍କି ସଫା କରିବା ପାଇଁ, ତା ଦେହରୁ ବାହାରିଲେ। ଆଚ୍ଛା ଖାସା ବଡ଼ ହେଇଯାଇଛନ୍ତି, ପାଖାପାଖି 200 ଗ୍ରାମରୁ ଅଧିକା। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ ଚୁଙ୍ଗୁଡ଼ି ମାଛ ଗୁଡ଼ିକ କେତେ ବଡ଼ ସାଇଜ୍ ହେଇଛନ୍ତି। ହଁ, ଆମ ପିଲାଟି ତାକୁ ପଶିକି ଟାଙ୍କିରୁ ଧରିଲା ଆଉ ଧରିକି ଦେଲା। ସେମାନେ ବହୁତ ଆକ୍ଟିଭ୍, ଏକଦମ ବୁଢ଼ା, ଏକଦମ ଷ୍ଟ୍ରଙ୍ଗ ହେଇକି ଅଛନ୍ତି। ହଁ, ଚୁଙ୍ଗୁଡ଼ି ମାଛ ଆମ ପୋଖରୀରେ ମଧ୍ୟ ଚୁଙ୍ଗୁଡ଼ି ମାଛ ଅଛନ୍ତି। ହଁ, ଯେତେବେଳେ ଧରା ହେବ ମୁଁ ଆପଣମାନଙ୍କୁ ଦେଖେଇବି। ହଁ, କାହାକୁ ଚୁଙ୍ଗୁଡ଼ି ମାଛର ଆବଶ୍ୟକତା ଅଛି, ସେମାନେ ଘରକୁ ଖାଇବା ପାଇଁ ନେବେ, ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆମ ଆଖପାଖରେ ହେଇଥିବ, ଆମେ ନିଶ୍ଚିନ୍ତ ତାଙ୍କୁ ଡାକିକି ଚୁଙ୍ଗୁଡ଼ି ମାଛ ଦେବୁ। ଆପଣମାନେ ଦେଖୁଥିବେ ମାଛର ସାଇଜ୍ ବହୁତ ସୁନ୍ଦର ଭାବରେ ସାଇଜ୍। ମ୍ୟାକ୍ସିମମ୍ 5ଟି ଆଉ 6ଟି ହେଲେ 1 କେଜି ହେବ। ରହିଲି, ଜୟ ଜଗନ୍ନାଥ।